ଏଇ ବର୍ଷ ମା ଯେତେବେଳେ କହିଲେ ବଡ଼ି ପକାଇବା, ମୋ ଝିଅ କହିଲା ମୁଁ ଛୁଟି ନେବି। ଆମେ ପଚାରିଲୁ କାହିଁକି? କାହିଁକି ନା ଆଜି ବଡ଼ି ପରା ହେଉଛି ନା, ମୁଁ ଛୁଟି ନେବି। ତା କଥା ଅବଶ୍ୟ ଠିକ୍, ବଡ଼ି ପରା କେଉଁ ଇଭେଣ୍ଟ ଠାରୁ କମ୍ ନା କ'ଣ? ଏଥର 8 କିଲୋର ବଡ଼ି ପଡ଼ିଛି ଆମ ଘରେ। ଛୋଟରୁ ବଡ଼ ନେଇ 4-5 ଜଣ ଆଧାରେ ନିୟୋଜିତ ଅଛନ୍ତି। ଖାଇଲା ବେଳେ ସିଂହଭାଗ କିନ୍ତୁ ମୋ ଝିଅର। ଖାଇବା ଯାହା ବି ହେଇଥାଉ ନା କାହିଁକି, ବଡ଼ିଚୁରା ଆଳୁ ଭର୍ତ୍ତା ତା'ର ନିହାତି ଦରକାର। ଘରେ ଯାହା ଯାହା ବଡ଼ ବଡ଼ ଜିନିଷ ଥିଲା ତା ଦେହରେ ଆମେ ବିରି ବତୁରେଇ ଦେଲୁ, ସକାଳୁ ସେଟା ବଟା ହେଇଗଲା। ଆଗରୁ କଖାରୁକୁ କୋରି ଶୁଖେଇ ଦିଆହେଇଥିଲା, ଏବେ ଯେଉଁ କଖାରୁ ଗୁଣ୍ଡଟା ଦେଖିଲେ ସେଇଟା ରହିଛି, ସେଇଟା ବିରିରେ ମିଶା ହେବ। ତା ସହିତ ମିଶା ହେଉଛି ତେଜପତ୍ର, ଜିରା ଆଉ ଲଙ୍କା ଆଉ କୋରା ହେଇଥିବା ଆମ୍ବ କଷିଆ ଅଦା। ହାତରେ ବଡ଼ି ଫେନେଇବା ବହୁତ କଷ୍ଟ, ସେଥିଲାଗି ଆମେ ଏଇ କେକ୍ ବ୍ୟାଟର ଯେଉଁ ମିକ୍ସ କରାହୁଏ ସେଇଟା ୟୁଜ୍ କରୁଛୁ। ଏପଟେ ବଡ଼ି ଫେନା ଚାଲିଛି ଆଉ ସେପଟେ ମା ପକାଇବା ଆରମ୍ଭ କରିସାରିଲେଣି। ଖରା ବହୁତ ଟାଣ ଥିଲା, ସେଥିଲାଗି ମୋ ଝିଅ ତା'ର 2ଟା କୁନି କୁନି ଛତା ଯେଉଁ ଅଛି ତାକୁ ନେଇକି ଗୋଟେ ଆଈଙ୍କୁ ଆଉ ଗୋଟେ ନିଜେ ପିନ୍ଧିକି ବୁଲୁଛି। ଏଇଟା ଦେଖି ଭାବୁଥିବେ ମୁଁ କ'ଣ କରୁଛି। ମୁଁ ଏକ୍ଜାକ୍ଟଲି ଜାଣିନି ଏଇଟା କ'ଣ ପାଇଁ ହୁଏ, କିନ୍ତୁ ବୋଧହୁଏ ଏଇଟା ଖରାପ ନଜରରୁ ବଞ୍ଚାଇବା ପାଇଁ ପ୍ରଥମ ଯେଉଁ ବଡ଼ି ହେଇଥିବ ତାକୁ ଦୁବ ଆଉ ଅଳ୍ପ ଟିକେ ସିନ୍ଦୁର ଦେଇ ପୂଜା କରାହୁଏ। ଓଡ଼ିଆ ବାହାଘରରେ ବି ଆମର ମନେ ଥିବ, ବାହାଘର ବେଳେ ବଡ଼ି ପଡ଼ିବ ଆଉ ତା'ର ପୂଜା ବି ଏମିତି ହୁଏ। ମା ପୁରା ଏକ୍ସପର୍ଟ, ସେଥିଲାଗି ବହୁତ ଜଲ୍ଦି ଜଲ୍ଦି ବଡ଼ ବଡ଼ କରିକି ଗୋଲ ଗୋଲ ବଡ଼ି ସବୁ ପଡ଼ୁଛି। ଏତେ ଫେଣା ହେଲା ପରେ ବି ମା ତା'ର ମନ ତୁଷ୍ଟି ପାଇଁ ଆଉ ଟିକେ ଫେଣେଇ ଦିଏ ହାତରେ। ପାଖରେ ଗୋଟେ ପାଣିର କଂସା ରହିଥାଏ, ସେଇଥିରେ ହାତକୁ ଟିକେ ବୁଡ଼େଇକି ତାକୁ ଗୋଲ ଗୋଲ ସିଲିଣ୍ଡର ଭଳି କରିକି ଗୋଲ ତା ଦେହକୁ କାଟି କାଟିକି ଗୋଲ ଗୋଲ ବଡ଼ି ବନା ହୁଏ। ମୋ ଅଫିସର କଲିଗ୍ ମାନେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି କି ଏବେ ବି ଆମ ଘରେ ବଡ଼ି ଆମେ ନିଜେ ହାତରେ ବନାଉଛୁ, ବଟ୍ ନିଜେ ତ ଏକୁଟିଆ ବନାଇବା ବହୁତ କଷ୍ଟ, ଯେହେତୁ ବାବା ମା ଅଛନ୍ତି ସେଥିଲାଗି ଆମେ ବନେଇ ପାରୁଛୁ। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗେ କି ଆମେ ଏଇସବୁ ଜିନିଷକୁ ଫଲୋ କରିପାରୁଛୁ, କାହିଁକିନା ଏମିତି ଗୋଟେ କିଛି ଜିନିଷ ଅଛି ଆଉ ଏମିତି ଜିନିଷ ଆମ ଘରେ ହୁଏ ବୋଲି ମୋ ଝିଅ ଜାଣିବାକୁ ପାଉଛି ଆଉ ସେ ବହୁତ ଖୁସି ବି ହେଉଛି ଏଇସବୁ ଜିନିଷ ଦେଖିକି। ମୋତେ ବହୁତ ଭଲ ଲାଗେ। ଦେଖୁଛନ୍ତି ତ କେମିତି ଠିକ୍ରେ ଗୋଲ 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 ବଡ଼ି ଗୁଡ଼ାକ ପିଞ୍ଚ ଆଉଟ୍ କରିକି ବାହାର କରାହେଉଛି। ଆମ ପିଲାବେଳେ ଯେତେବେଳେ ଗାଁରେ ବଡ଼ି ପରା ହେଉଥିଲା, ବଡ଼ି ଗୁଡ଼ା ଝାମ୍ପ ଉପରେ ପରା ହୁଏ। ଝାମ୍ପ ମାନେ ବରଡ଼ା ପତ୍ର, ମାନେ ତାଳପତ୍ରର ଯେଉଁ ଶିରା ଗୁଡ଼ାକ ଅଛି ତାକୁ ନେଇକି ଗୋଲ ଗୋଲ ଚଟେଇ ଭଳିଆ ବୁଣା ହେଇଥାଏ, ତାକୁ ବିଛେଇକି ସେଥିରେ ପରା ହୁଏ। କେହି କେହି କୁଲା ଉପରେ ବି ପାରନ୍ତି। ସେସବୁ ଜିନିଷ ଯେହେତୁ ଆମର ଏଇଠି ଆଭେଲେବଲ୍ ନାହିଁ, ସେଥିଲାଗି ଆମେ ଗୋଟେ ପତଳା ଧୋତି ଉପରେ ପାରୁଛୁ। ଗୋଟେ କି 2 ଦିନର ଖରା ଏମିତି ଖାଇଗଲା ପରେ ବଡ଼ି ଗୁଡ଼ାକ ଏମିତି ଶୁଖିଯିବ। ତାପରେ ତାକୁ ଉଲଟେଇ ଉଲଟେଇ ଆଗ ପଛ କରି 4 ଦିନ ଟୋଟାଲ୍ ଶୁଖା ହେଲା। ତାପରେ ବଡ଼ି ଗୁଡ଼ାକ ଏମିତି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆମେ ତାକୁ ଡବାରେ ଷ୍ଟୋର୍ କରିକି ପୁରା ବର୍ଷ ଯାକ ରଖିପାରିବା। ଯେତେବେଳେ ଇଚ୍ଛା ହେବ ଏମିତି ବଡ଼ିକୁ ଟିକେ ତେଲରେ ଛାଣିକି ବଡ଼ି ଚୁରା ନହେଲେ ଛୁଇଁ ଆଳୁ ବଡ଼ି ତରକାରୀ କରିପାରିବେ। ବଡ଼ିର ଟେଷ୍ଟ ତ ଓଡ଼ିଆମାନଙ୍କୁ କହିବା ଦରକାର ନାହିଁ। ରସୁଣ କଞ୍ଚା ଲଙ୍କା ଦେଇ ବଡ଼ି ଟିକେ ଛେଚିଦେଲେ କଂସାଏ ଭାତ ଉଠିଯିବ, ନୁହେଁ କି? ମୁଁ ୟୁଜୁଆଲି ଏମିତି ବଡ଼ିକୁ ଭାଜିକି ଗୋଟେ କାଚ ଡବାରେ ଷ୍ଟୋର୍ କରିଦିଏ। ଏଇଟା ବହୁତ ଆରାମରେ ସପ୍ତାହେ କି 15 ଦିନ ପଳାଏ। ଝିଅକୁ ଯେହେତୁ ଭଲ ଲାଗେ ସେଥିଲାଗି ଆମ ଘରେ ପ୍ରାୟତଃ ବଡ଼ି ଚୁରା ହୁଏ। ଆପଣମାନେ କେମିତି ଖାଆନ୍ତି କମେଣ୍ଟ କରି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।